ନମସ୍କାର ବନ୍ଧୁଗଣ, ମୁଁ ହେପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାକ୍ଟସ୍ ୱିଥ୍ ହେପିକୁ। ଧ୍ୱନି ଯାହା ଆମେ ପ୍ରତିଦିନ ଶୁଣିଥାଉ, ତାହା କୌଣସି ନା କୌଣସି ଜାଗାରୁ ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ଧ୍ୱନି ବିଷୟରେ ଜଣାଇବାକୁ ଯାଉଛି, ତାହା କେଉଁଠୁ ସୃଷ୍ଟି ହେଉଛି, କିଏ ସୃଷ୍ଟି କରୁଛି, ଏସବୁ ଏକ ଅବୁଝା ରହସ୍ୟ ହୋଇ ରହିଛି। ତାହେଲେ ଚାଲନ୍ତୁ ଜାଣିବା ଏପରି ଏକ ଧ୍ୱନି ବିଷୟରେ, ଯାହାକୁ ସ୍ଥାନୀୟ ଲୋକମାନେ ଦ ଟାଓସ୍ ହୁମ୍ ନାମରେ ନାମିତ କରିଛନ୍ତି। ବନ୍ଧୁଗଣ, ଟାଓସ୍ ନ୍ୟୁ ମେକ୍ସିକୋର ଏକ ସୁନ୍ଦର ସହର ଅଟେ। ଏଠାକାର ଲୋକମାନଙ୍କୁ ଅନେକ ସମୟରେ ଡିଜେଲ ଇଞ୍ଜିନର ରହସ୍ୟମୟ ଧ୍ୱନି ଶୁଣିବାକୁ ମିଳିଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା କି ଟାଓସ୍ରେ ନା କୌଣସି ରେଲୱେ ଷ୍ଟେସନ ଅଛି, ନା କୌଣସି କାରଖାନା ଅଛି। ତାହେଲେ ଏପରି ଧ୍ୱନି ଆସୁଛି କେଉଁଠୁ? ସ୍ଥାନୀୟ ଲୋକମାନଙ୍କ ଅନୁସାରେ ମୁଖ୍ୟତଃ ରାତିରେ ଏପରି ଧ୍ୱନି ଶୁଣିବାକୁ ମିଳିଥାଏ। ଏହି ଧ୍ୱନିକୁ ଶୁଣିଲେ ରାତିରେ ନିଦ ହୁଏ ନାହିଁ ଏବଂ ବେଶୀ ସମୟ ଶୁଣିଲେ ମୁଣ୍ଡବ୍ୟଥା ଯୋଗୁଁ ଶରୀର ଅସୁସ୍ଥ ହୋଇଯାଏ। ଫ୍ରେଣ୍ଡସ୍, ଟାଓସ୍ରେ ପ୍ରାୟ 1970ରୁ ଏପରି ହେବା ଆରମ୍ଭ ହୋଇଥିଲା ଏବଂ ଏବେ ପର୍ଯ୍ୟନ୍ତ ଏହା ଜାରି ଅଛି। ଆଶ୍ଚର୍ଯ୍ୟର କଥା କି ଏପରି ଧ୍ୱନି ମାତ୍ର 2 ଭାଗ ଟାଓସ୍ବାସୀଙ୍କୁ ଶୁଭିଥାଏ। 1990 ମସିହାରେ ଅଫିସିଆଲି ଟାଓସ୍ବାସୀମାନେ ସରକାରଙ୍କ ପାଖରେ ଏହି ଧ୍ୱନି ବିଷୟରେ ଅଭିଯୋଗ କରିଥିଲେ। ପରେ 1994 ମସିହାରେ ଏହି ଧ୍ୱନି ଉପରେ ଗବେଷଣା କରିବା ପାଇଁ ୟୁନିଭର୍ସିଟି ଅଫ୍ ନ୍ୟୁ ମେକ୍ସିକୋର ପ୍ରଫେସର ଜୋ ମୁଲିନଙ୍କ ନେତୃତ୍ୱରେ ଏକ ଦଳ ସଂଗଠିତ କରାଯାଇଥିଲା, ଯେଉଁଥିରେ ଲସ୍ ଏଲାମସ୍ ଲାବୋରେଟୋରୀ ଏବଂ ସାଣ୍ଡିଆ ନ୍ୟାସନାଲ ଲାବୋରେଟୋରୀ ବୈଜ୍ଞାନିକ ଏବଂ ଧ୍ୱନି ଅନୁସନ୍ଧାନକାରୀମାନେ ଥିଲେ। ଅନେକ ହାଇଟେକ୍ ମେସିନ୍ର ବ୍ୟବହାର କରି ସେମାନେ ଏହି ଧ୍ୱନି ଉପରେ ଗବେଷଣା କରିଥିଲେ, କିନ୍ତୁ ଶେଷରେ ସେମାନେ ଅସଫଳ ହୋଇଥିଲେ। ରେକର୍ଡ କରାଯାଇଥିବା ଧ୍ୱନିକୁ ପରୀକ୍ଷା କଲା ପରେ ଜଣାପଡ଼ିଲା କି ଏପରି ହୁମ୍ ଧ୍ୱନି କୌଣସି ବାଦ୍ୟଯନ୍ତ୍ର ଦ୍ୱାରା ଉତ୍ପନ୍ନ କରାଯାଇପାରିବ ନାହିଁ। କିଛି ଡାକ୍ତରଙ୍କ ମତରେ ଏପରି ଟିନିଟସ୍ ରୋଗ ଯୋଗୁଁ ହୋଇଥାଇପାରେ, ଯେଉଁଥିରେ ରୋଗୀକୁ ଉଚ୍ଚ ଫ୍ରିକ୍ୱେନ୍ସିର ହିସିଂ ଧ୍ୱନି ଶୁଣିବାକୁ ମିଳିଥାଏ। କିନ୍ତୁ ଟାଓସ୍ରେ ଯେଉଁ ଧ୍ୱନି ଶୁଣିବାକୁ ମିଳେ, ତାହା ଉଚ୍ଚ ଫ୍ରିକ୍ୱେନ୍ସିର ନ ହୋଇ ନୀଚ ଫ୍ରିକ୍ୱେନ୍ସିର ଥିଲା ଏବଂ ଟିନିଟସ୍ରେ କେବେ ହେଲେ ଡିଜେଲ ଇଞ୍ଜିନର ଧ୍ୱନି ଶୁଣିବାକୁ ମିଳେ ନାହିଁ। କିଛି ବୈଜ୍ଞାନିକମାନଙ୍କ ମତରେ ଟାଓସ୍ ବାସୀଙ୍କ ଶୁଣିବା ଶକ୍ତିରେ କିଛି ଅସୁବିଧା ଥାଇପାରେ, କିନ୍ତୁ ପରୀକ୍ଷାରୁ ଜଣାପଡ଼ିଲା କି ସେଠାକାର ଲୋକମାନଙ୍କ ଶୁଣିବା ଶକ୍ତି ସାଧାରଣ ଥିଲା। ଅନେକ ଥର ବୈଜ୍ଞାନିକମାନଙ୍କ ଦଳ ଏହି ଧ୍ୱନି ଉପରେ ଗବେଷଣା କରିସାରିଛନ୍ତି। କିଏ ଏହାକୁ ମନର ଭ୍ରମ ରୂପରେ ଦର୍ଶାଉଛି ତ କିଏ ଏହାକୁ ଏଲିଏନ୍ ଏବଂ ପାରାନର୍ମାଲ ଆକ୍ଟିଭିଟି ସହିତ ଯୋଡ଼ୁଛି। କିଏ ଏହାକୁ ମିଲିଟାରୀ ଆକ୍ଟିଭିଟି କହୁଛି ତ କିଏ ଏହାକୁ ସରକାରଙ୍କର ମାଇଣ୍ଡ କଣ୍ଟ୍ରୋଲ ଏକ୍ସପେରିମେଣ୍ଟ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଦ ଟାଓସ୍ ହୁମ୍ ବିଷୟରେ ସଠିକ୍ ବିବରଣୀ ଦେଇପାରି ନାହାନ୍ତି। ଦ ଟାଓସ୍ ହୁମ୍ ଶୁଣିବାକୁ କିଛି ଏପରି ଲାଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏପରି ଏକ ଆଶ୍ଚର୍ଯ୍ୟଜନକ ଧ୍ୱନିର କାରଣ କ'ଣ ହୋଇଥାଇପାରେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।